ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଏକ କଥା ପଚାରିବାକୁ ଚାହୁଁଛି, ଯାହା ହୁଏତ ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ। ଆମେ ମନ୍ଦିର ଯାଉ, ପୂଜା ପାଠ କରୁ, ଶାସ୍ତ୍ର ପଢୁ, କିନ୍ତୁ ଆମ ଥାଳିରେ କଣ ଅଛି ସେଥିପ୍ରତି କେବେ ଧ୍ୟାନ ଦେଇଛୁ କି? ଆମେ ହିନ୍ଦୁ ଧର୍ମରେ ଅହିଂସାକୁ ପରମ ଧର୍ମ ବୋଲି ମାନୁ। ପ୍ରତିଟି ଜୀବ ମଧ୍ୟରେ ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ କରୁ। କିନ୍ତୁ ଦୁଃଖର କଥା, ଆଜିକାଲି ଆମ ଭିତରୁ ଅନେକ ନିଜ ଜିଭର ସ୍ୱାଦ ପାଇଁ ଗୋଟିଏ ନିରୀହ ଜୀବର ରକ୍ତ ବୁହାଇବାକୁ ପଛାଉନାହାନ୍ତି। ଥରେ ଭାବନ୍ତୁ ତ, ଯେଉଁ ଜୀବଟି କିଛି କହିପାରେନି, ଯାହାର କୌଣସି ଦୋଷ ନାହିଁ, ତା ଗଳାରେ ଛୁରୀ ଚଳାଉଥିବା ବେଳେ ତାକୁ କେତେ କଷ୍ଟ ନ ହେଉଥିବ? ସେ ବି ତ ବଞ୍ଚିବାକୁ ଚାହୁଁଛି। ଆମେ କଣ ଏତେ ସ୍ୱାର୍ଥପର ଯେ କେବଳ କିଛି ସମୟର ସ୍ୱାଦ ପାଇଁ କାହାର ଜୀବନ ନେଇଯିବା? ଶାସ୍ତ୍ର କହେ ଜୀବ ଦୟା, ଆଉ ବିଜ୍ଞାନ ବି କହେ କି ଶାକାହାରୀ ଖାଦ୍ୟ ହିଁ ମଣିଷ ଶରୀର ପାଇଁ ସବୁଠାରୁ ଭଲ। ମାଂସାହାର କେବଳ ପାପ ନୁହେଁ, ଏହା ଆମ ମନକୁ ମଧ୍ୟ କ୍ରୋଧୀ ଏବଂ ଅଶାନ୍ତ କରିଦିଏ। ତେଣୁ ବନ୍ଧୁଗଣ, ଆସନ୍ତୁ ଆଜିଠାରୁ ଏକ ସଂକଳ୍ପ ନେବା। ପଶୁପକ୍ଷୀଙ୍କୁ ଖାଦ୍ୟ ନୁହେଁ, ସେମାନଙ୍କୁ ଭଲ ପାଇବା ଦେବା। ପ୍ରକୃତ ଧର୍ମ ହେଉଛି କାହାରିକୁ କଷ୍ଟ ନ ଦେବା। ଯଦି ଆପଣ ମୋ ସହ ସହମତ, ତେବେ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଶାକାହାର ହେବା ପାଇଁ ଶପଥ ନିଅନ୍ତୁ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।